ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। ଆର୍ଏଣ୍ଡବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଘରୁ ମିଳିଛି ପୁଳପୁଳା ସୁନା, ହୀରା ଗହଣା ଓ ନଗଦ ଟଙ୍କା। ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆର୍ଏଣ୍ଡବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଅମାପ ସମ୍ପତ୍ତି ଠାବ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଭୁବନେଶ୍ୱର ଘରୁ ମିଳିଛି ପୁଳପୁଳା ସୁନା, ହୀରା ଓ ରୂପା ଗହଣା। ବିଭିନ୍ନ ଡିଜାଇନ୍ର ବହୁ ଗହଣା ସାଙ୍ଗକୁ ସୁନା ବିସ୍କୁଟ, ସୁନା କଏନ୍ ମିଳିଛି। ଦେଢ଼ କେଜିର ସୁନା ଅଳଙ୍କାର ଠାବ ହୋଇଥିବା ବେଳେ 6 ଲକ୍ଷ ନଗଦ ଟଙ୍କା ବାବୁଙ୍କ ପାଖରୁ ଜବତ କରିଛି ଭିଜିଲାନ୍ସ ଟିମ୍। 2.7 କୋଟି ଟଙ୍କାର ଡିପୋଜିଟ୍ ମିଳିଛି। 2ଟି ବିଳାସପୂର୍ଣ୍ଣ କାର୍ ସହ ଗୋଟିଏ 13 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ଠାବ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ବାସଭବନରୁ ୟୁଏସ୍ଏ, ଥାଇଲାଣ୍ଡ, ଭିଏତନାମ, ୟୁଏଇ, କାନାଡ଼ା, ମେକ୍ସିକୋ, ମାଲେସିଆ ଏବଂ ସିଙ୍ଗାପୁର କରେନ୍ସି ଠାବ ହୋଇଛି। ଭୁବନେଶ୍ୱର, କଟକ ଓ ଜଟଣୀରେ 7ଟି ପ୍ଲଟ୍ ମଧ୍ୟ ଠାବ ହୋଇଛି। ଅନ୍ୟପଟେ ଝିଅ ମେଡିକାଲ ପାଠପଢ଼ାରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ତାରା ପ୍ରସାଦ ମିଶ୍ର। ଏମ୍ଏଫ୍ଏସ୍ସି କିଛି ପ୍ଲାଟ୍ସ ମିଳିଛି, କିଛି ଲ୍ୟାଣ୍ଡ ମିଳିଛି, ଆଉ କିଛି ଗୋଲ୍ଡ ମିଳିଛି। ଯେଉଁ ଗୋଲ୍ଡର ଏବେ ହିସାବ କରାଯିବ, ତାକୁ ୱଜନ କରାଯିବ। ତାପରେ କିଛି କ୍ୟାସ୍ ମିଳିଛି, ଯେଉଁଟା ଏବେ କ୍ୟାସ୍କୁ କିଣିବାକୁ ପଡ଼ିବ। ସେ ସବୁ ହେଲା ପରେ ଆମେ ଏକ୍ଜାକ୍ଟ ଫିଗର୍ସ ଆପଣଙ୍କୁ ଜଣାଇପାରିବୁ। ଯେତେବେଳେ ବି ଆମକୁ ଖବର ଆସିବ ଡିସ୍ପ୍ରପୋର୍ସନେଟ୍ ଆସେସ୍ ଅଛି, ସେଟା ନିଶ୍ଚୟ ଭିଜିଲାନ୍ସ କରିହେବ। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ରାଜଧାନୀ ଭୁବନେଶ୍ୱର, ନୟାପଲ୍ଲୀ ଏବଂ ଖଣ୍ଡଗିରିରେ ମୋଟ 4ଟି ସ୍ଥାନରେ, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ ଏବଂ କଟକ ଆଠଗଡ଼ସ୍ଥିତ ପୈତୃକ ଘର ଏବଂ ତିଗିରିଆରେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଟିମ୍। ଏହି ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ରହିଛନ୍ତି। ପୂର୍ବତନ ଚିଫ୍ ଇଞ୍ଜିନିୟରଙ୍କର ଇନକମ୍ ଆଗେନ୍ଷ୍ଟରେ ଅଧିକ ଡିସ୍ପ୍ରପୋର୍ସନେଟ୍ ଆସେସ୍ ଅଛି ବୋଲି ଖବର ଆସିଥିଲା। ସେଥିଲାଗି ଆମର ଓଡ଼ିଶା ଭିଜିଲାନ୍ସର ଟିମ୍ ଟୋଟାଲ 9ଟା ଲୋକେସନ୍ରେ ପୁରା ରାଜ୍ୟରେ ସର୍ଚ୍ଚ ଚାଲିଛି। ସେ ଚଢ଼ାଉ ବର୍ତ୍ତମାନ ଚାଲିଛି। ଟୋଟାଲ ଆମର ଭିଜିଲାନ୍ସ ଟିମ୍ରେ 12ଟା ଡିଏସ୍ପି, ଇନ୍ସପେକ୍ଟର, ଏଏସ୍ଆଇ, ଅନ୍ୟ ଅଫିସର୍ସ ମିଶିକି ରେଡ୍ ଚାଲିଛି। ଆମର ହିସାବ ହେଲା ପରେ ଏକ୍ଜାକ୍ଟଲି କେତେଟା ପ୍ଲାଟ୍ ମିଳିଛି, ଗୋଲ୍ଡ, କ୍ୟାସ୍ କ'ଣ ମିଳିଛି, ସେ ସବୁ ଡିଟେଲ୍ସ ଆମକୁ ଜଣାପଡ଼ିବ। ଆର୍ଏଣ୍ଡବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ତାଙ୍କର ଚାକିରି କାଳ ଭିତରେ ଏତେ ସୁନା ଗହଣା, ଏତେ ଫ୍ଲାଟ୍ କିପରି କିଣିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଳିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।